ଜୟ ଜଗନ୍ନାଥ। ସବୁ ମା ମାନଙ୍କୁ ମୋ ତରଫରୁ ବିଶ୍ୱ ମାତୃ ଦିବସର ହାର୍ଦ୍ଦିକ ଅଭିନନ୍ଦନ। ତ ମୋ ମନର କିଛି ଭାବନା ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି। ଆଜି ଯେହେତୁ ବିଶ୍ୱ ମାତୃ ଦିବସ, ତ ପ୍ରାୟତଃ ବହୁତ, ମାନେ ଅଧାରୁ ଅଧିକ ଜଣଙ୍କ ଘରେ ମା ମାନଙ୍କୁ କିଏ ଛୋଟ ମୋଟ ଗିଫ୍ଟ ଦେଉଥିବେ, କିଏ କେକ୍ ଆଣିକି ସେଲିବ୍ରେଟ୍ କରୁଥିବେ। ଏଇଟା ତ ନିଶ୍ଚିନ୍ତ ରୂପେ ହେଉଥିବେ। ଆଉ କାହାର ଘରେ କିଛି ହଉ ବି ନଥିବ, ଯେଉଁମାନେ କିଛି ଇମ୍ପୋର୍ଟାଣ୍ଟ ଭାବନ୍ତିନି କି ହଁ, ସେ ତ ଗୋଟେ ହାଉସ୍ ୱାଇଫ୍, ତା ପାଇଁ କ'ଣ ସେଲିବ୍ରେଟ୍ କରିବା। କିନ୍ତୁ ମୋ ମତରେ ଆମମାନଙ୍କ ପାଇଁ, ମୁଁ ବି ନିଜେ ଗୋଟେ ମା, ତ ମୁଁ ଯାହା ଭାବୁଛି, ଆମ ପାଇଁ କ'ଣ ଗୋଟିଏ ଦିନ ସେଲିବ୍ରେଟ୍ କରିବାର? ସେଲିବ୍ରେଟ୍ ତ ମୁଁ ଜାଣିବାରେ ମା ଯିଏ ପ୍ରକୃତରେ ମା, ଯେଉଁମାନେ ମା ହେଇଛନ୍ତି, ସେମାନେ ତ କେବେ ବି ଚାହାନ୍ତିନି ଆମ ପାଇଁ ଗୋଟେ କିଛି ସେଲିବ୍ରେଟ୍ ହଉ, ଆମ ପାଇଁ ଗୋଟେ ସ୍ପେଶିଆଲ ଦିନ ଆସୁ, ସେମିତି କିଛି ଚାହାନ୍ତିନି। ସେମାନେ ବାସ୍ ନିଜ ପିଲା ଆଉ ନିଜର ଘର, ନିଜ ସ୍ୱାମୀ ପାଇଁ କାମ କରିଚାଲିଥାନ୍ତି। କିନ୍ତୁ ସେମାନଙ୍କ ପାଇଁ କ'ଣ ବାସ୍ ଏଇ ଗୋଟିଏ ଦିନ ସେଲିବ୍ରେଟ୍ କରିବା ଜରୁରୀ କି? ମୋ ମତରେ ଗୋଟେ ନାରୀ ପାଇଁ ସବୁଦିନ ସେଲିବ୍ରେଟ୍ କରିବା ଦରକାର, କାରଣ ବହୁତ କ୍ଷେତ୍ରରେ ମା ମାନେ ଘର ସଂସାର ଦେଖିଲା ବେଳେ ନିଜକୁ ନେଗ୍ଲେକ୍ଟ କରିଦେଇଥାନ୍ତି। ତ ଏଇଟା କ'ଣ ଉଚିତ କି? ଏଇଟା ତ ଉଚିତ ନୁହେଁ। ତ ଯେମିତି ଆମେ ଅନ୍ୟମାନଙ୍କର, ଯେମିତି ନିଜ ଛୁଆ ଆଉ ସ୍ୱାମୀର ଦେଖଭାଲ ଆମେ କରୁଛେ, ସେଇଭଳି ମୁଁ କହିବି ନିଜ ଆଜି ମାତୃ ଦିବସରେ ମୁଁ ଆପଣମାନଙ୍କୁ ଏତିକି କହିବାକୁ ଚାହିଁବି କି ଆପଣ ନିଜ ପାଇଁ ଟିକେ ସମୟ ବାହାର କରନ୍ତୁ। ପୁରା 24 ଆୱାର୍ସ ଆପଣ ଜଣଙ୍କ ପାଇଁ ଦେଉଛନ୍ତି, ସମସ୍ତଙ୍କର ପୁରା ଘରର ଦେଖଭାଲ କରୁଛନ୍ତି। ଗୋଟେ ହାଉସ୍ ୱାଇଫ୍ର ଯେ ଏତିକି କାମ, ଗୋଟେ ହାଉସ୍ ୱାଇଫ୍ ହଉ ବା ୱାର୍କିଂ ଲେଡି ହଉ, ସେଇଟା ତ ଆମକୁ ଭଗବାନଙ୍କ ପ୍ରଦତ୍ତ। ଯେଉଁ ଭଗବାନ ନାରୀକୁ ସେତିକି କ୍ଷମତା ଦେଇଛନ୍ତି ଯେ କି ଗୋଟେ ଅଫିସ୍ ଚଲେଇବା, ମାନେ ଗୋଟେ ୱାର୍କିଂ ଲେଡି ହେଇଥିଲେ ବି ସେ ନିଜ ଘରର କାମ ସହିତ ନିଜ ୱାର୍କକୁ ବି ଭଲରେ କରିପାରେ। ଆଉ ଯେଉଁମାନେ ଓନ୍ଲି ହାଉସ୍ ୱାଇଫ୍, ସେମାନେ ତ ଆହୁରି ଖୁସି ହେବା କଥା କି ସେମାନେ କ'ଣ ମାନେ ଗୋଟେ ଘରକୁ ସୁନ୍ଦର ଭାବରେ ଗଢ଼ି ପାରୁଛନ୍ତି। ତ ମୁଁ କହିବି କି ଯେ ମୁଁ ଆଜି ଏଇ ମାତୃ ଦିବସରେ ଏତିକି ମାନେ ଗୋଟେ କଥା ସେୟାର କରିବି ଯେଉଁମାନେ ହାଉସ୍ ୱାଇଫ୍ଙ୍କ ବିଷୟରେ। ମୁଁ ନିଜେ ଗୋଟେ ହାଉସ୍ ୱାଇଫ୍, କିନ୍ତୁ ଲୋକଙ୍କ ମନରେ ଥାଏ, ଆଚ୍ଛା, ସେ ତ ୱାର୍କିଂ ଲେଡି ନୁହେଁ, ସେ ବା କ'ଣ ଜାଣିଥିବ? କିନ୍ତୁ ସମସ୍ତେ ଭାବିବା ଦରକାର କି ଯେ ଗୋଟେ ୱାର୍କିଂ ଲେଡି ତ ଠିକ୍ ଅଛି, ମାନେ ସେମାନଙ୍କୁ ମୁଁ ଏତିକି କହିବାକୁ ଚାହିଁବି, ସେମାନେ ୱାର୍କିଂ ଲେଡି ଠିକ୍ ଅଛି, ଯେଉଁମାନେ ହାଉସ୍ ୱାଇଫ୍ ନୁହଁ ଯେ ସେମାନେ କେବେ ପାଠ ପଢ଼ିନଥିବେ, ସେମାନେ କିଛି ଜାଣିନଥିବେ, ସେଇଟା ଆମର ମାନଙ୍କର ଭାବିବା ଭୁଲ। ତ ସେଇ ଘରର ସଦସ୍ୟମାନେ ବି ଭାବିବା ଭୁଲ କି ଯେ ହଁ, ସେ ହାଉସ୍ ୱାଇଫ୍, ସେ ବା କ'ଣ ଜାଣିଛି? ସେଇ ହାଉସ୍ ୱାଇଫ୍ ଯୋଗୁଁ ତମେ ମାନେ ଆଜି ଏଇଠି ଛିଡ଼ା ହେଇଛ। ଯଦି ସେ ହାଉସ୍ ୱାଇଫ୍ର ସପୋର୍ଟଟି ନଥାନ୍ତା, ତାହେଲେ ଆମେ କ'ଣ ସ୍କୁଲ ଯାଇପାରିଥାନ୍ତେ? ଆମ ମା ମାନେ ଯଦି ହାଉସ୍ ୱାଇଫ୍ ନ ହେଇଥାନ୍ତେ, ଆମକୁ ଉଚ୍ଚ ଶିକ୍ଷିତ ନ କରିଥାନ୍ତେ, ଆଜି କ'ଣ ଆମେ ଏଇ ଜାଗାରେ ରହିପାରିଥାନ୍ତେ କି? ଏଇଟା ବି ନିଜକୁ କ୍ୱେଶ୍ଚିନ୍ କରିବା ଦରକାର ନା। ତ ମୁଁ ଆଜି ମାତୃ ଦିବସରେ ମୁଁ ଏତିକି କହିବାକୁ ଚାହୁଁଛି କି ଯେ ହାଉସ୍ ୱାଇଫ୍ ହଉ ବା ୱାର୍କିଂ ଲେଡି ହଉ, ଗୋଟେ ନାରୀର ଜାଗା କେହି ବି ନେଇପାରିବେନି। ତ ସେଥିପାଇଁ ସବୁବେଳେ ଅଲୱେଜ୍ ରେସ୍ପେକ୍ଟ ଏ ଓମେନ୍। ତ ଆମେ ସବୁବେଳେ ଛୋଟ ଛୋଟ ଖୁସିରେ ସେମାନଙ୍କୁ, ଛୋଟ ଛୋଟ ଖୁସି ପାଇଁ ସେମାନଙ୍କୁ, ମାନେ ତାଙ୍କର ଖୁସି ପାଇଁ ଆମେ ନଜର ରଖିବା ଦରକାର। ମାନେ ସେମାନେ ଯେହେତୁ ଗୋଟେ ନାରୀ ନିଜର ସବୁ କିଛି ଉତ୍ସର୍ଗୀକୃତ କରିଦେଇଥାଏ କି ଯେ ସେ ଘରଟି କେମିତି ସୁନ୍ଦର ହବ, ତା ପିଲାମାନେ କେମିତି ଖୁସିରେ ରହିବେ, ତାର ହଜବେଣ୍ଡ କେମିତି ଖୁସିରେ ରହିବେ। ତ ସେ ତା ବଦଳରେ ଆମେ କଣ ଗୋଟିଏ ଦିନ ସେଲିବ୍ରେଟ୍ କରିବା ଦରକାର କି? ଗୋଟେ ଦିନ ତ ଗୋଟେ ଦିନ କେକ୍ କାଟିଦେବା, ଗୋଟେ ଦିନ ସେଇ ଖୁସିରେ କିଛି ଲାଭ ନଥାଏ। ମୋ ମତରେ ଯଦି ଗୋଟେ ଘରର ନାରୀ ସବୁଦିନ ଖୁସି ରହିପାରୁଛି, ତାହେଲେ ସେଟା ସବୁଦିନ ଆମ ପାଇଁ ମାତୃ ଦିବସ ଆମେ ପାଳନ କରୁଛେ ବୋଲି ଜାଣିପାରିବା। ତ ଆଜି ଆପଣମାନେ ଶପଥ କରନ୍ତୁ ଏଇ ମାତୃ ଦିବସରେ କି ଆମେ ନିଶ୍ଚିନ୍ତ ରୂପେ ଆମ ମା ମାନଙ୍କୁ ଖୁସି ରଖିବା। ଯିଏ ବି ମାନେ ଯେତେ ମା ମାନେ ଅଛନ୍ତି, ସମସ୍ତେ କିଛି କିଛି ଛୋଟ ଛୋଟ ସେଲିବ୍ରେଟ୍ କରନ୍ତୁ ଆଉ ନିଜ ପାଇଁ କିଛିଟା ସମୟ ବାହାର କରନ୍ତୁ। ତ ଆପଣମାନଙ୍କୁ ଯଦି ମୋ ମତାମତ ଠିକ୍ ଲାଗିଥାଏ, ତ ନିଶ୍ଚିନ୍ତ ରୂପେ ମୋତେ କମେଣ୍ଟରେ ଜଣାଇବେ କି ମୁଁ କହିଥିବା କଥାଟି ଠିକ୍ ନା ଭୁଲ। ତ ଯେଉଁମାନେ ହାଉସ୍ ୱାଇଫ୍, ମୁଁ ଆଜି ମାତୃ ଦିବସରେ ଏତିକି କହିବି ନିଜେ ନିଜେ ଗର୍ବ ଅନୁଭବ କରନ୍ତୁ କି ଆପଣଙ୍କ ଯୋଗୁଁ ଗୋଟେ ଘର ସୁନ୍ଦର ଭାବରେ ଗଢ଼ି ହେଇପାରୁଛି। ତ ସେଇଟା ସବୁବେଳେ ନିଜ ନିଜ ପାଇଁ ନିଜେ ରେସପେକ୍ଟ କ୍ରିଏଟ୍ କରିବେ ନା, ତ ଅନ୍ୟମାନେ ନିଶ୍ଚିନ୍ତ ରୂପେ ଆପଣଙ୍କୁ ରେସପେକ୍ଟ କରିବେ। Thank you. Jay Jagannath.